ଆପଣ ଭାବୁଛନ୍ତି କି ଟକ୍ସିକ୍ ରିଲେସନସିପ୍ କେବଳ ହୃଦୟକୁ କଷ୍ଟ ଦିଏ? ସତ କଥା ହେଉଛି, ଏହା ଆପଣଙ୍କ ବ୍ରେନ୍କୁ ମଧ୍ୟ ବଦଳାଇ ଦେଇପାରେ। ଯେତେବେଳେ ଆପଣ କନଷ୍ଟାଣ୍ଟ କ୍ରିଟିସିଜିମ୍, ମାନିପୁଲେସନ୍ କିମ୍ବା ଇମୋସନାଲ ଆବ୍ୟୁଜରେ ରୁହନ୍ତି, ଆପଣଙ୍କ ବ୍ରେନ୍ର ଆଲାର୍ମ ସିଷ୍ଟମ ଆମିଗଡାଲା ସବୁବେଳେ ଅନ୍ ରୁହେ। ଏହା ଶରୀରର ଷ୍ଟ୍ରେସ୍ ହରମୋନ୍ କର୍ଟିସୋଲ ଆଉ ଆଡ୍ରେନାଲିନ୍କୁ ବଢ଼ାଇ ଦେଇଥାଏ, ଯାହାଫଳରେ ଆପଣ ସବୁବେଳେ ଏଞ୍ଜାଇଟି, ଭୟ, ମେଣ୍ଟାଲି ଏକ୍ଜଷ୍ଟେଡ୍ ଅନୁଭବ କରନ୍ତି। ତାପରେ ଆସେ ଡୋପାମିନ୍ ଟ୍ରାପ୍। ଝଗଡ଼ା, ପୁଣି ପ୍ରେମ, ଦୁଃଖ, ପୁଣି ସୁଖ। ଏହି ରୋଲର କୋଷ୍ଟର ଯୋଗୁଁ ବ୍ରେନ୍ର ଟ୍ରମା ବଣ୍ଡ ତିଆରି ହୁଏ। ଧୀରେ ଧୀରେ ବ୍ରେନ୍ର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଯାହା ନିଷ୍ପତ୍ତି ନେବା ଏବଂ ତର୍କ କରିବାର କେନ୍ଦ୍ର, ଦୁର୍ବଳ ହେବାକୁ ଲାଗେ। ସେଥିପାଇଁ ଆପଣ ଭାବନ୍ତି, ହୁଏତ ଭୁଲ ମୋର ଥିଲା, ହୁଏତ ମୁଁ ଓଭର ରିଆକ୍ଟ କରୁଛି। ଏପରିକି ହିପୋକ୍ୟାମ୍ପସ୍, ଯାହା ମେମୋରି ପାଇଁ ଦାୟୀ, ସିଏ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଭଲ ଖବର ହେଉଛି, ବ୍ରେନ୍ରେ ନ୍ୟୁରୋପ୍ଲାଷ୍ଟିସିଟି ଅଛି। ଯଦି ଆପଣ ଏକ ସେଫ୍ ଏନଭାୟରମେଣ୍ଟ, ସପୋର୍ଟ ଏବଂ ସେଲ୍ଫ କେୟାର ପାଆନ୍ତି, ଆପଣଙ୍କ ବ୍ରେନ୍ ପୁଣି ହିଲ୍ ହୋଇପାରେ। Healing is possible. ଏହି ତଥ୍ୟ କାହା ପାଇଁ ଦରକାର ଭାବୁଛନ୍ତି, ସେୟାର କରନ୍ତୁ।